ଟିକେ ଅଟକନ୍ ଅଟକ ଟିକେ, ଆପଣ ଯେନ୍ ମଦ ନେଉଛନ୍ ଏଇଟା କେନ ଆଣି ଦେଉଛନ୍ତି? ଗାଡ଼ି ଅଟକ, ଘର କେନ ଦେଉଛ? କେନ ଦେଉଛ ଏଇଟା ଘର କେନ ଦେଉଛ? କେନ ଯେ ତମ ଲାଇସେନ୍ସ ଅଛି କିନା ଦେବାଲି? ହଁ ବେକାର ନାଇଁ ନ ବେକାର ଦରକାର ଗାଁ ମନା କରିଦିଅ କି ନିଅନ୍ତୁ ନିଅନ୍ତୁ ଗାଁ ଘରକେ ଲାଇସେନ୍ସ କରିଛ କେଁ? ସରକାର ଲାଇସେନ୍ସ ଦେଉଛେ ଘରକେ ଲାଇସେନ୍ସ ଦେବା ସମସ୍ତ ପିଲା ଷ୍ଟାର୍ଟ ନାଇଁ ପୋଲିସ୍କୁ ଫୋନ୍ କରୁ ଆମେ ତମର ସବୁ ପୋଲିସ୍ କେଁ ଆମର ସମସ୍ତ ଯେ ମଦ ଘରକେ ଆନବା ଲାଗି କହିଛି କାଁ କାହିଁ ଲାଗି ଘରକେ ମଦ ବନାବ ଜାଣିପାରିବି ମତ ମାଲିକ ମାଲିକ ଫୋନ୍ କର ମାଲିକ ଗାଡ଼ି ଷ୍ଟାର୍ଟ ନାଇଁ କର ମାଲିକ ଫୋନ୍ କର ତମର ମାଲିକ ଆଇବା ଦାଦାଗିରି ଦାଦାଗିରି ନିଶି ରିପୋର୍ଟର ଅଛି ହେଲା ନାଇଁ ନାଇଁ ଦାଦାଗିରି ହାତ ଦାଦାଗିରି ହାତରେ ହଁ ଏଇ ଗାଁ ବତାନା ଘର ଖାଲି ହଁ କିଆ କରିକି ଏବେ ଯାଇପାର ହେଲା।